ସେପଟେ ବାତ୍ୟା ସମ୍ପର୍କିତ ଅଧିକ ଅପଡେଟ୍ ନେବା ସିଧାସଳଖ ଭୁବନେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ଯାଇଛନ୍ତି। ସୁଶାନ୍ତ, ସମ୍ଭାବ୍ୟ ବାତ୍ୟା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଅପଡେଟ୍ ରହିଛି ସୁଶାନ୍ତ? ଗତକାଲି ଯାହା ସୂଚନା ଦେଉଥିଲେ IMD ପାଣିପାଗ ବିଶେଷଜ୍ଞ ଯାହା ସୂଚନା ଦେଉଥିଲେ, ମତଲବ ଆଜିଠାରୁ ରାଜ୍ୟରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ ଏବଂ ଏହାର ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଏଇ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ, ଯାହା ଆପଣ ଜାଣିଛନ୍ତି ବଙ୍ଗୋପସାଗରରେ ଯାହା ଆଜିଠାରୁ ଯେଉଁ ଲଘୁଚାପ ଘନୀଭୂତ ହେଉଛି ଏହାକୁ ସହାୟକ ହେବ ଏବଂ ଏହାର ଯେଉଁ ଯାହାର ଗତି ଯେତେ ରହିଛି ଏବଂ ଏହା ଯେତିକି ସଂଖ୍ୟକ ହେବା କଥା ତାହାଠୁ ଆହୁରି ଟିକିଏ ଅଧିକା ହେବ ବୋଲି ଯାହା ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା କହି ହେବ ନାହିଁ କେଉଁ ସ୍ଥାନରେ ଏଇ ଯେଉଁ 22 ତାରିଖରେ ଯେଉଁ ଲଘୁଚାପ ହେଉଛି ଏହା 25 ତାରିଖରେ ଯେଉଁ ବାତ୍ୟାର ରୂପ ନେବ, ଏହା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। ଯାହାକି ସେ ସୂଚନା ଦେଉଥିଲେ ଯଦି ହେବ ବାଂଲାଦେଶ, ନହେଲେ ସୁନ୍ଦରବନ କିମ୍ବା ଉତ୍ତର ପୂର୍ବ ଓଡ଼ିଶାର କୌଣସି ସ୍ଥାନରେ ଏହା ଘନୀଭୂତ ହେବାର ସୂଚନା ମିଳିଛି। ତା ସହିତ ବିଶେଷ ଭାବରେ ଆପଣ ଜାଣିଛନ୍ତି SRC ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ଆଲର୍ଟ କରାଯାଇଛି। ବିଶେଷ ଭାବେ ଉପକୂଳ ଜିଲ୍ଲାଗୁଡ଼ିକର ଯେଉଁମାନେ ସବୁ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ କେମିତି ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କ ପାଇଁ ବିଶେଷ ଭାବେ ଯେଉଁଟାକି ମାନେ ଯେଉଁ ଖାଦ୍ୟ ସାମଗ୍ରୀ ଯେଉଁଟାକି ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳର କିପରି ଭାବେ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ବର୍ତ୍ତମାନ ଖରାପ ମାନେ ଗ୍ରୀଷ୍ମ ଋତୁ ଏବଂ ଏହି ସମୟରେ ଯେଉଁ ବାତ୍ୟାଟି ହେଉଛି, ଏହି ବାତ୍ୟା ପ୍ରଭାବରେ ବନ୍ୟା ଆସିବନି ବୋଲି ପୂର୍ବରୁ ମଧ୍ୟ ସୂଚନା ମିଳିଛି, କିନ୍ତୁ ଯେଉଁ ସ୍ଥାନଗୁଡ଼ିକରେ ସବୁ ଡ୍ରେନ୍ ଜାମ୍ ରହିଛି ସେଠି ମଧ୍ୟ ପାଣି ଜମିପାରେ ଏବଂ ତା ସହିତ ବହୁତ ଲୋକମାନେ ସେ ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ପ୍ରକାଶ ବାଲେଶ୍ୱରରୁ ଅଛନ୍ତି। ପ୍ରକାଶ, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ମୁକାବିଲା ନେଇ କ'ଣ ସବୁ ପ୍ରସ୍ତୁତି ହୋଇଛି? ପ୍ରକାଶ ଦେଖନ୍ତୁ, ବିକାଶ ଗତକାଲି ଠାରୁ ମଧ୍ୟ ଏବଂ ଏହା ପୂର୍ବାନୁମାନ ଯେବେଠୁ କରାଯାଇଥିଲା, ତ ଜିଲ୍ଲା ପ୍ରଶାସନ ଏ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ କରିଛି ଏବଂ ତା ସହିତ ଆମେ ଯଦି କହିବା ଗତକାଲି ପୁରୀରୁ ପାଖାପାଖି 7 ଟ୍ରକ୍ରେ ଯେଉଁ ପଲିଥିନ୍ ଅଛି, ଯଦି ବାତ୍ୟା ୟେସ୍ ହୁଏ ତ ଏ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କ ପାଇଁ 7 ଟ୍ରକ୍ରେ ପଲିଥିନ୍ ଆସିଛି, ସେଗୁଡ଼ିକ ସବୁ ବ୍ଲକ୍କୁ ମଧ୍ୟ ପଠାଯାଉଛି ଏବଂ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କିନ୍ତୁ ତା ପୂର୍ବରୁ ବିକାଶ ଦେଖିବା ପାଇଁ ଚାହିଁବି, ପ୍ରକୃତରେ ଯେଉଁ ଯଦି ବାତ୍ୟା ୟେସ୍ ହୁଏ ଯେଉଁ ତଳିଆ ଅଞ୍ଚଳ ବା ବସ୍ତି ଅଞ୍ଚଳ ଲୋକମାନେ ଅଛନ୍ତି ସେମାନେ କେତେ ଏହାକୁ ନେଇକି ପ୍ରସ୍ତୁତ ଅଛନ୍ତି, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ସାର୍ ଆମେ ଦେଖୁଛୁ ଯେ ବାତ୍ୟା ଆସୁଛି, ବର୍ତ୍ତମାନ ମହାମାରୀ କରୋନା, ତାପରେ ବାତ୍ୟା ଆସିଲାଣି, କେମିତି କ'ଣ ପ୍ରସ୍ତୁତି ଅଛନ୍ତି ଆପଣ? ବାତ୍ୟାକୁ କ'ଣ କରିବା ଆଜ୍ଞା, ସରକାର ତାକୁ ପେଲିକି ଅଟକାଇ ପାରିବ ନା? କେହି ତ ଅଟକାଇ ପାରିବେନି, ଆମେ କେମିତି ପେଲିକି ଅଟକାଇକି ରଖିପାରିବା? ମରିବାର ଥିବ ହେଲେ ମରିବା, ଆଉ ସେଠି କିସ କହିବି? ଆଉ କେମିତି କହିବି, ତା ବାତ୍ୟାଟା ଆସୁଛି, ବାତ୍ୟାଟାକୁ ପେଲିକି ରଖିପାରିବ ନା? ତାହେଲେ ଆମକୁ ଘର କରିଦେଉନି, ଯେ ରଖ ପବନ ପଶିପାରିବନି, ସେଇ ହିସାବରେ ରହିବା, ଆଉ କିସ କହିବି? ହଁ, ଦେଖୁଛନ୍ତି ଯେଉଁଭଳିଆ କହୁଛନ୍ତି, ଯେହେତୁ ଆସିବ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାକୁ କେହି ଅଟକାଇ ପାରିବେନି, ସେଥିପାଇଁ ଯାହା ହେବ ଭାଗ୍ୟକୁ ଆଦରିକି ପଡ଼ିବ। ଆଜ୍ଞା, ଆପଣମାନେ କେମିତି ପ୍ରସିଦ୍ଧ ଅଛନ୍ତି ବସ୍ତିରୁ? ଆପଣମାନେ ଆମେ ନିଜ ନିଜ ଉପରେ ସହାୟତାର କରୁଛୁ। ମହାମାରୀ କରୋନା ସମୟରେ ଏହା ଲକଡାଉନ ଟାଉନରେ ଆମେ ଚଳିଛି, ଯେ କଷ୍ଟରେ ଆସୁଛୁ, ପୁଣି ବାତ୍ୟା ଆସୁଛି, ଭୟଭୀତ ଲାଗୁଛି। ହଁ, ଭାଗ୍ୟକୁ ଆଶା ନେଇକି ରହୁଛି, ସରକାରଙ୍କ ପାଖରୁ କିଛି ଆସିନି ସହାୟତା, ଯାହାଫଳରେ ଆମେ ରହିଛୁ। ୟେସ୍ ତ ଆସୁଛି, ଘରେ ରହିକି ଧୀରି ରହିବ, ଆଉ କ'ଣ କ'ଣ ଏଇ ଲକଡାଉନ ବେଳକୁ କିଛି ତ ଆସିନାହିଁ। ଆମେ ଅଛନ୍ତି ମଉସା, ଆମେ କେତେ ଆପଣଙ୍କର ବସ୍ତି ଅଞ୍ଚଳର ଲୋକମାନେ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ବାତ୍ୟା ୟେସ୍କୁ ସାମ୍ନା କରିବା ପାଇଁ? ବାତ୍ୟା ପାଇଁ ସମସ୍ତେ ସଜାଗ ହୋଇକି ରହିଛନ୍ତି, ଯେହେତୁ ଛୋଟ ଛୋଟ ଘର ବୋଲି ଗରିବ ଲୋକ ସବୁ ରହି ରହିଛନ୍ତି, ତେଣୁକରି ସେ ଯାହା ମେନ୍ ବର୍ତ୍ତମାନ ସେମାନେ ହେଲେ ଖାଇବା ପାଇଁ ଘରୁ ତ ବାହାରି ପାରିଲେନି, ଗାଡ଼ି ବନ୍ଦ, ବସ୍ ବନ୍ଦ, ଟ୍ରକ୍ ସବୁ ତ ବନ୍ଦ କରିଲା, ଇଆଡ଼େ ତ 11-12 ଟାଇମ୍ କରିଦେଲେ, ସିଆଡ଼େ ତ ପୋଲିସବାଲା ଗୁଡ଼େଇଲେ, ସିଏ ତ ଛୁଆପିଲା ନେଇକି ଚଳିବେ କେରବ, ଇଏ ତ ସରକାର ଛାଡ଼ିଲେ, ନବୀନ ସରକାର ଛାଡ଼ିଲେ ଯେ 5 କିଲୋ ଚାଉଳ ଦେଲେ, ତ ତେଲ ଲୁଣ ସଉଦାପତ୍ର କେଉଁଠୁ ଆସିବ? ଘରୁ ତ ପିଣ୍ଡାର ତୁଳକୁ ଓହ୍ଲେଇ ପାରିଲେନି, ଆଉ ସେ ଆଣିକି କେଉଁଠୁ 10 ଟଙ୍କା ଆଣି ଖାଇବେ? ବ୍ୟବସ୍ଥା ବାତ୍ୟାର ୟା ପୂର୍ବରୁ ଯେଉଁ ବହୁତ ବାତ୍ୟା ଆସିଛି, ଆପଣମାନେ କେମିତି ସାମ୍ନା କରିଛନ୍ତି? ଏ ୟେସ୍ ଯେଉଁ ବାତ୍ୟା ଆସିବ ତାକୁ କେମିତି ସାମ୍ନା କରିବେ? ଆମର ସାର୍ ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, ସେ ଯେମିତିଆ ନିୟମ ଦେବେ, ଆଉ ଯାହାକୁ ଆନାଉନ୍ସ କରିବେ ସେରକ ନିୟମ ଅନୁଯାୟୀ ଚଳିବେ, ସେ ଘରୁ ବାହାରିବେନି, ରହିବେ ସେମିତି, ଆଉ କ'ଣ? ଆଉ ଜଣେ ଉପାୟ ତ କିଛି ନାହିଁ, ସେ କେଉଁଠି ଯିବେ? ଗରିବ ଲୋକ କେଉଁଠି ଯିବେ? ସେ ତ ଖଟି ପାରିଲେନି, ଭଲ ମନ୍ଦରେ ଘର ଧରିକି ଚାବୁଡ଼ିକି ବସିଲେ। ତେବେ ପ୍ରକାଶ, ଆମେ ଯଦି କହିବା ଅମ୍ଫାନ ସମୟରେ ଏକ ବିଚିତ୍ର ଦୃଶ୍ୟ ସାମ୍ନାକୁ ଆସୁଥିଲା, ଯେ ସେତେବେଳେ ମଧ୍ୟ ସରକାର କହିଥିଲେ ଯେ ଯେମିତି କେହି କଚ୍ଚା ଘରେ ନ ରହିବେ, ସମସ୍ତେ ପକ୍କା ଘରେ ରହିବେ, ସେ ନେଇକି ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ଏବେ ବି ଅନେକ ଗାଁରେ କଚ୍ଚା ଘର ସମସ୍ତେ ରହୁଛନ୍ତି, ପକ୍କା ଘରର କୌଣସି ବ୍ୟବସ୍ଥା କରାଯାଇନି, ଖାସ କରି ବାତ୍ୟା ଆଶ୍ରୟସ୍ଥଳୀର ମଧ୍ୟ ନାଁ ନଥିବା ଶୁଣିବାକୁ ମିଳୁଛି। ପ୍ରକାଶ,
निश्चित भाव विकास देखते जो भाव सरकार पूर्व कही 2021-22 सुधा समस्त लोक पक्का घर मिल समस्त मुंड पक्का घर थी कि अनेक तलिया अंचल अच्छे बस्ती अंचल अच्छे जो मान पाखे भी मानते कच्चा घर कांथ ना बेले केवल पलिथिन घर एगुड़ा सब रही किए कमी रोचे तो से हिसाब से देखिए जिते बड़े अंफान हुए ये बस्तर लोक मान कथा कह बहु असुविधा रोते से पुणी एक बात आसूची जो मान कच्चा घर अच्छी चाल छपर कर टीण घर रही देखते विकास ये हूँ से चित्र जोटी की सहरांचल बस्ती होते आप देखते कौ भाई अवस्था अच्छी जदि हुए बात्या यश हुए तो यही लोक मैंने सब दुख भोगे मौसम जो अच्छा सहित कथ आज्ञा केमी जो बात्या आसो केमती कौन एक मुकबिला करा के कौन सब असुविधा हुए पूर्व बात्यार सब कौन कौन असुविधा होता है कौन असुविधा रही असुविधा तो हूँ कौन करसुविधार दिन काट तो पड़ चुलवे जगह रही कौन कर सामना किसी करनी दिन कटुचु जो माने बस्ती रही कथा ठीक से प्रकाश जो आप चित्र देखा बस्ती बासिंदा दुख से ही समान अवस्था वर्तमान पर्यंत मत रही प्रकाश बहुत बहुत धन्यवाद आप समस्त अपडेट पर सुशांत पाखुआ सुशांत ओड्राफ टीम मुतयन करपटे एनडीआरएफ प्रस्तुत रही वर्तमान किसी अपडेट अच्छी केते संख्यारे टीम रे मेंबर जाइछंती उपकूलवर्ती अंचल मानक सुशांत निश्चित भाव आप जानते विकास गोटे कथा जो एनडीआरएफ ओड्राफ और तासत ओडिशा फायर सर्विस तीन जन को हाई अलर्ट कर समस्त व्यापक प्रस्तुति करसत आपड़ जानते पुलिस डीजी अभय काली जाए परिदर्शन करो भाव से व्यापक प्रस्तुति कर संपर्क में बुले देखी अगर गोटे गुरुत्वपूर्ण कथ हूँ टेलिकम सेक्टर आपड़ जानते जितेबले भी बात्या होता है विशेष भाव टेलिकम सेक्टर विशेष भाव क्षतिग्रस्त होता है तेणु टेलिकम सेक्टर ऑपरेटर मान निर्देश दिया जाइछि एवं सेमानकु मध्य कुआ जाइछि जे पर्याप्त परिमाण रे स्टाफ रखिबाकु एवं जोठि भी बात्या समय रे किछि सेबले समस्या उपजिबे सेगुडी को समाधान करिया पई मध्य कुआ जाइछि अन्य पखरे आपण जानिथिबे गोटे 24 घंटिया कंट्रोल रूम रो व्यवस्था करा जाइछि एवं जहार मध्य जे कोनसी स्थान रे बात्या जको कोनसी क्षयक्षति होय से मध्य जणाइबा पई व्यवस्था करा जाइछि अन्य पखरे जो जिल्ला गुडी को उपकूल जिल्ला गुडी को रहिछि सेगुडी को विशेष भाबे रे फोकस रहइबो जतेबेले भी ओडिसा को बात्या आसीताय विशेष भाबे जो उपकूल जिल्ला गुडी को रहिथाय उपकूलवर्ती जिला विशेष भाव में अधिक क्षतिग्रस्त होता है व्यापक प्रस्तुति प्रशासन पक्षर आवश्यक रही बहुत बहुत धन्यवाद सुशांत और बालेश्वर प्रकाश अधिक अपडेट दे।